ପିଲାଏ ଆସ ଆଜି ଆମେ ଖାଦ୍ୟ ଓ ଖାଦ୍ୟସାର ବିଷୟରେ କିଛି ଜାଣିବା। ଗୋଟେ ଗୀତ ଗାଇବା। ଖାଇଲେ ହୁଅଇ ବଳ, ନ ଖାଇଲେ ଦୁର୍ବଳ, ଦୁର୍ବଳ ଦେହକୁ ରୋଗ ଭୋକ ଶୋଷ କରିଥାନ୍ତି କଲବଲ। ହଁ, ଆଉ ଥରେ ବୋଲ। ଖାଇଲେ ହୁଅଇ ବଳ, ନ ଖାଇଲେ ଦୁର୍ବଳ, ଦୁର୍ବଳ ଦେହକୁ ରୋଗ ଭୋକ ଶୋଷ କରିଥାନ୍ତି କଲବଲ। ଖାଦ୍ୟ କାହାକୁ କହନ୍ତି? ଯାହା ଆମେ ପ୍ରତିଦିନ ଖାଆନ୍ତି ତାକୁ ଆମେ ଖାଦ୍ୟ ଖୁଆନ୍ତି। କହିଲ, ପ୍ରତିଦିନ ତୁମେ ସବୁ କଣ ଖାଅ? ଆମେ ପ୍ରତିଦିନ ଭାତ, ଡାଲି, ପନିପରିବା ତରକାରୀ, ଅଣ୍ଡା, ମାଛ, ମାଂସ, ଘିଅ, କ୍ଷୀର, ଲହୁଣୀ ଓ ବିଭିନ୍ନ ପ୍ରକାର ଫଳମୂଳ ଖାଇଥାନ୍ତି। ଆମେ ଖାଦ୍ୟ କାହିଁକି ଖାଆନ୍ତି? ଖାଦ୍ୟ ଖାଇଲେ ଆମର କଣ ଉପକାର ହେଇଥାଏ? ପିଲାଏ, ଆମେ ଖାଦ୍ୟ ଖାଇଲେ ଆମ ଶରୀର ଉପଯୁକ୍ତ ଭାବରେ ବଢି ପାରିଥାଏ। ଉଚ୍ଚତା, ଓଜନ ଏସବୁ ଠିକ ହେଇଥାଏ। ଆଉ ଖାଦ୍ୟ ଆମକୁ କାମ କରିବାକୁ ଶକ୍ତି ଯୋଗାଇଥାଏ। ପୁଣି ଖାଦ୍ୟ ଖାଇଲେ ଆମେ ସୁସ୍ଥ ଓ ସବଳ ରହନ୍ତି। ବୁଝିଲେ? ଆମେ ଯେତେ ପ୍ରକାର ଖାଦ୍ୟ ଖାଆନ୍ତି, ସବୁ ଖାଦ୍ୟରେ ଅନେକ ପ୍ରକାରର ଉପାଦାନ ଥାଏ। ସେହି ଉପାଦାନକୁ ଆମେ ଖାଦ୍ୟ ସାର କହିଥାନ୍ତି। ଯେଉଁ ଖାଦ୍ୟରେ ଯେଉଁ ଉପାଦାନଟି ଅଧିକ ପରିମାଣରେ ଥାଏ, ସେ ଅନୁଯାୟୀ ଖାଦ୍ୟଟିକୁ ସେହି ଜାତୀୟ ଖାଦ୍ୟ ବୋଲି କହିଥାଉ। ଖାଦ୍ୟ ଦେହରେ ଥିବା ଯୋଉ ଖାଦ୍ୟ ସାର ଉପାଦାନ ବା ଖାଦ୍ୟ ସାର ତାକୁ ଆମେ 6 ଭାଗରେ ବିଭକ୍ତ କରିଥାନ୍ତି। ଯେପରିକି ଶ୍ଵେତସାର, ପୁଷ୍ଟିସାର, ସ୍ନେହସାର, ଜୀବସାର, ଧାତବ ଲବଣ ଓ ଜଳ। ଆଜି ଆମେ କଣ ଶିଖିଲେ? ଆମେ ଜାଣିଲେ ଖାଦ୍ୟ କଣ? ଯାହା ଆମେ ପ୍ରତିଦିନ ଖାଇଥାନ୍ତି ତାହା ହେଉଛି ଖାଦ୍ୟ। ଖାଦ୍ୟ ଖାଇଲେ ଆମର କଣ ହୁଏ? ଖାଦ୍ୟ ଖାଇଲେ ଆମ ଦେହ ଶରୀର ଠିକ ଭାବେ ବଢିପାରେ। ଓଜନ ଉଚ୍ଚତା ଠିକ ବୟସ ଅନୁପାତରେ ହୋଇଥାଏ। ଖାଦ୍ୟ ଆମକୁ କାମ କରିବାକୁ ଶକ୍ତି ଯୋଗାଇଥାଏ। ରୋଗ ପ୍ରତିରୋଧକ ଶକ୍ତି ବଢାଇ ଆମକୁ ସୁସ୍ଥ ସବଳ କରିଥାଏ। ଆଉ ପିଲା ଆଉ କଣ ଜାଣିଲେ? ନା ଖାଦ୍ୟରେ ବିଭିନ୍ନ ଉପାଦାନ ରହିଛି। ସେହି ଉପାଦାନକୁ ଆମେ ଖାଦ୍ୟ ସାର କହିଥାନ୍ତି। ଖାଦ୍ୟ ସାର ହେଉଛି 6 ପ୍ରକାରର। ସେଗୁଡ଼ିକ ହେଲା ଶ୍ଵେତସାର, ସ୍ନେହସାର, ଜୀବସାର, ପୁଷ୍ଟିସାର, ଧାତବ ଲବଣ ଓ ଜଳ। ଧନ୍ୟବାଦ।